ତତେ କଣ ଶୁଭା ହଉନି ମୁଁ କେତେବେଳେ ଡାକୁଛି? ତୋ କାନଟା କଣ ଫୁଟି ଯାଇଛି? ଇଲୋ ଆସେ ବା। ଯାଉଛି ର। ତୁ ଡାଲି କରୁଛୁ ତୁ ସେଇ ଡାଲି ଆଳୁ ଭଜା ଖା, ମୁଁ ଜମା ଖାଇବିନି। ଖାଇବୁନୁ? ନା। ଆଉ ମୁଁ ଖାଇବିନି। ଆ ତୁ ସବୁଦିନ ଖାଲି ସାଧା କରୁଛୁ। କଣ ବିଲେଇଟା ନା କଣ ସବୁବେଳେ ଆଇଁଷ ଖାଇବୁ? ହାଁ ବିଲେଇ ହେଇଯାଉନୁ। ଶୁଖୁଆ ମାଛ କଙ୍କଡା ତା ବାଟରେ ଧରିକି କଣ ବିଲ ଘରେ ପଶିକି ଖାଇବୁ। କାହା ଘରେ ବିଲେ ନା କଣ ଶୁଖୁଆ କାହା ଘରେ ମାଛ ଏମିତିଆ ଖାଇକି ବୁଲି ବୁଲିକି ବିଲେଇ ହେଇଯାଉନୁ। ଆଇଁଷ ସବୁବେଳେ ଖାଇବେ, ନିରାମି କିଏ ଖାଇବ ଏଉଠୁ। ଆଉ ବିଲେଇ କାହିଁ ହେବି, ଓଧ ଦେଇକି ନଈରେ ବସିକି ମାଛ ଖାଇଯିବି ଆଉ। ସେଇଆ କରେ, ଯୋଉଟା ତ ମନକୁ ଆଉଛି ସେଇଟା କର। ଆଇଁଷ ତ ଖାଇବୁ ଆଉ ଯେମିତି ହେଲେ ଯୋଉ ପାଟା ଆଉ ଓଧ ହେଇଯା ବା ଗୋଧି ହେଇକି ଖା, ଖାଇବୁ ଆଉ। ଡାଲି ଯଦି ତମ ଦେହରେ ଯିବନି, ଭଜା ଖାଇବନି, ନିରାମି ଖାଇବନି ତାହେଲେ ଓଧ ହୁଅ ବା ଗୋଧି ହୁଅ। ଖାଇବ ଆଉ ନହେଲେ ବିଲେଇ ହେଇଯିବ, ମାଛ ଶୁଖୁଆ ଖାଇବ ଭାତ ବାଡିରେ। ସେ ହବ ଓଧ ତୁ ହବୁ ବିଲେଇ। ହଁ ବିଲେଇ ସେଇଆ ହେଇକି ଖାଇବ। ଚାରିଟା ଖାଇଛୁ ନା? କଣ କରିବି ଛୁଆ ଖାଇଲାନି କୁଆଡେ ଗଲାଣି। ଭାତ ଡାଲି କରିଛି ନା ଭଜା କରିଛି ଏସବୁ ଖାଇବେନି। ଭାତ ଡାଲି ଭଜା ଖଟା ଡେ କରିଛି ଆଉ ସବୁ ଖାଇବେନି। ଆଜିକାଲି ପିଲା ଆଇଁଷ ଦିଅ ଆମେ ଟିକେ ଭାତ ଖାଇବୁ, ନହେଲେ ସେମିତି ଖାଇ ହଉନି। ଭାତ ଛାଡି କିଏ କୁଆଡେ ଭାଇ ଭଉଣୀ ଗଲେଣି। ମୁଁ ଆଉ କଣ ଟା କରିବି କଣ ଟା ତାଙ୍କୁ ଖୋଜିକି ଖାଇବାକୁ ଦେବି ଆଉ। ଯାଏ କଣ ଦେଖେ ତାଙ୍କୁ କୁଆଡେ କଣ କରିବି। ହଉ ତୁ ଯ ଭାତ ଡାଲି ଭଜା ଖଟା ଯଦି ନ ଖାଉଛୁ ହେଇ ମୁଁ ଟଙ୍କା 20 ଟଙ୍କା ରଖିଛି ସେଇଥିରେ ଯା ସେ ଦୋକାନରୁୁ ଅଣ୍ଡା ଦିଟା ଆଣେ ଅଣ୍ଡା ଆମଲେଟ କରିଦେବି ଖାଇଦବ ହଉ ସେଇଥିରେ ହଉ ଦେ ନା ଦେ କଣ କହୁଛ? ହଉ ହଉ ଦେ ମୁଁ ଦୋକାନ ଚାଲିଲି ହଉ ଯା। ଯାଅ ସେ ଆଲମେରା ଉପରେ ଅଛି ଗୋଟେ ଡବାରେ ଟଙ୍କା 20 ଟା ନେଇଯିବୁ ତାଙ୍କ ଦୋକାନରୁ ଅଣ୍ଡା ଆଣିବୁ ଭାଜି ଦେଇ ଖାଇବୁ। ତମ ପାଇଁ ତ ଭଲ ଯାହା ହଉଛି ହଉଛି ଆଉ କଣ କରିବି ଯୋଉଠି ଯାହା ରଖୁଛି ତମରି ପେଟକୁ ଯାଉଛି। ହଉ ତୁ ଯାହା ଜଲଦି ଜଲଦି ଆଣେ ସନ୍ଧ୍ୟା ହେଲାଣି ଜଲଦି ଜଲଦି ଆଣେ ମୁଁ କରିଦେଇ ପୁଣି ସନ୍ଧ୍ୟା ଫନ୍ଧ୍ୟା ଦେବି ଜଲଦି ଯା ଜଲଦି ପଳେଇ ଆସିବୁ। ଇଲୋ ବୋଉଲ ଦୋକାନୀ ବାଲା କହିଲା ଆଜି ତା ରବିବାରେ ତାଙ୍କ କୁକୁଡ଼ା ଅଣ୍ଡା ଦେଇନି। କି କଥା ବାଦ କହୁଛୁ ଆଜି ଛୁଟିବାର ଦୋକାନୀ ଅଣ୍ଡା ଦବ ନା କୁକୁଡ଼ା ଅଣ୍ଡା ଦବ କିଏ ଦବ ସିଏ? ତାଙ୍କ ଦୋକାନ ଅଣ୍ଡା ନେଇ ସେ ମନା କଲା। ହୁଁ। କହିଛି ତୁ ଜାଣିନୁ ଜାଣିଲୁ ସେ ତତେ ସେମିତି ଥଟାରେ ମଜାରେ କହିଛି। ଆଁ ତୁ ନହେଲେ ତାଙ୍କ ଦୋକାନରୁ ଯା ନେଇକି ଆସିବୁ। ହଉ ହଉ। ଯା ଯା ଜଲଦି ଯା ନେଇକି ଆସେ। ସେ ତ ମଜାରେ ତତେ ସେମିତି କହିଛି ଆଉ ମଜାରେ କହିଛି ପଳେଇ ଆଇଛି ତାକୁ ଅଣ୍ଡା ଆଣି ନାଇ